ମୁଁ ଆପଣମାନଙ୍କୁ କହି ରଖିବି ଓଡ଼ିଶାରେ ଯେଉଁ ସବୁ ଘଟଣା ଘଟୁଛି ଆପଣମାନେ ବି ବିଗତ ଦିନରେ ଦେଖିପାରୁଥିବେ। ଆଇନ କାନୁନ ଓ ଶୃଙ୍ଖଳା ବୋଲି କିଛି ଗୋଟେ ଜିନିଷ ଅଛି, ସରକାର ଅଛି, କିନ୍ତୁ ମୁଁ ଏଠି ଦେଖୁଛି ଦିନକୁ ଦିନ ମାନେ ଆଇନ ଯେଉଁ ଅଛି ସେ ବିଶୃଙ୍ଖଳା ହେବାରେ ଲାଗିଛି। ଏଠି ଲୋକ କିଏ କାହାର ଯଦି ମାନେ ଆଇନ କାନୁନ ଅଛି, ଲୋକ ନିଜେ ନିଜେ ଭାବୁଛନ୍ତି ଆଇନ ହାତରୁ ନେଇକି ଯେଉଁ ଲୋକଙ୍କୁ ବାଡ଼େଇ ପିଟେଇକି ମାରିବା ଏଇଟା କେତେ ଦୂର ଠିକ୍। ଗୋଟେ ଯଦି ଲୋକ ଭୁଲ କଲା ତା ପାଇଁ ଆଇନ ଅଛି, ସରକାର ଅଛି, ସେଥିପାଇଁ ତା କ'ଣ ଦଣ୍ଡ ଦିଆଯିବ। ଯେଉଁ ମାରିଦେବା ଜୀବନରୁ ଏଇଟା କେତେ ଦୂର ଠିକ୍ କରୁଛନ୍ତି ପବ୍ଲିକ ମାନେ। ଯେଉଁଠି ବି ଏ ଘଟଣା ଘଟୁଛି ଏଇଟା ମୁଁ ଦେଖିଲିଣି କି 3-4ଟା ଘଟଣା ହେଇଯିବ ଏଇ 15 ଦିନ ଭିତରେ 3-4ଟି ଘଟଣା ଘଟିଲାଣି, ଯିଏକି ଲୋକ ଏଠି ମାନେ ମାରିବାକୁ ଲୋକ ପଛଉନାହାନ୍ତି। ସରକାର ଏଠି ବି ଦେଖିକି କ'ଣ କରୁଛି, ଯେଉଁ ବି ସରକାର ଏବେ କରେଣ୍ଟ ସରକାର ଅଛି, ଯେଉଁ ବିଜେପି ସରକାର ଅଛି ଓଡ଼ିଶାରେ, ସେ କାହିଁକି ଏହାର ମାନେ ଆକ୍ସନ୍ ନେଉନି, କାହିଁକି ଲୋକଙ୍କ ଉପରେ ପଦକ୍ଷେପ ନେଉନି, ଆଉ ଏଇସବୁ ଘଟଣା କାହିଁକି ବଢ଼ିବାରେ ଲାଗିଛି, ଏକୁ କାହିଁକି ରୋକ ଲଗା ହେଉନି, ଆଉ କାହିଁକି ଏହାର ମାନେ କାର୍ଯ୍ୟାନୁଷ୍ଠାନ କାହିଁକି ଜଲ୍ଦି ଗ୍ରହଣ କରାହେଉନି। ତ ଲୋକମାନଙ୍କର ଆହୁରି ସାହସ ବଢ଼ୁଛି, ଯାହାଫଳରେ କି ଏଇଭଳିଆ କାମ କରୁଛନ୍ତି। ମୁଁ ସରକାରକୁ ଅନୁରୋଧ କରିବି ଜଲ୍ଦି ଏ ଜିନିଷଟାକୁ ବନ୍ଦ କରନ୍ତୁ।